ଆଜି କଟକ ଜିଲ୍ଲା ଯାଦବ ମହାସଭା ତରଫରୁ ଆପଣଙ୍କର ରେଜାଙ୍ଗ ଜିଲ୍ଲାର ଆମର ଯେଉଁ ଶହୀଦ ହେଇଥିଲେ ଅହିର ଭାଇମାନେ ଯାଦବର 114 ଜଣ ଶହୀଦ ହେଇଥିଲେ 1962 ଚାଇନା ଯୁଦ୍ଧରେ। ତ ତାଙ୍କର ସେ ଶହୀଦ ମାଟି ଆଜି ଆସୁଛି ସମଗ୍ର ଭାରତବର୍ଷରେ ସବୁ ଷ୍ଟେଟରେ ଏଇଟା ବୁଲିବ। ବର୍ତ୍ତମାନ କଟକ ଜିଲ୍ଲା ତରଫରୁ ଆମର ଏୟାରପୋର୍ଟକୁ ଯାଉଛୁ ଆମେ, ସେଠାକୁ କଳସ ଶୋଭାଯାତ୍ରା ହେବ, ତାକୁ ରିସିଭ୍ କରିବୁ ଏବଂ ତାକୁ ଆମେ ଆଣି ବର୍ତ୍ତମାନ କଟକ ଜିଲ୍ଲା ବୁଲିବ। ପରିକ୍ରମା କଲା ପରେ ଆମେ ବାରବାଟୀ ଷ୍ଟାଡିୟମ୍ ତାକୁ ରଖିବୁ। ଆଜି କଟକ ଜିଲ୍ଲାର ଯାଦବ ଭାଇମାନେ ଆସୁଛନ୍ତି ଏବଂ କଳସ ଶୋଭାଯାତ୍ରାକୁ ସ୍ୱାଗତ ଜଣାଉଛନ୍ତି ଏବଂ କଟକ ଜିଲ୍ଲା ପରିକ୍ରମା କରି ଆମର ବାରବାଟୀ ଷ୍ଟାଡିୟମ୍ରେ ଆମେ ସେଠି କଳସ ଶୋଭାଯାତ୍ରା ସେଠି ଶେଷ କରିବା ପାଇଁ କାର୍ଯ୍ୟକ୍ରମ ରହିଛି। ଆକ୍ଚୁଆଲି ଇଏ ହେଉଛି ଆମର ଯେଉଁ ଆଜି ଶହୀଦ ମାଟି ଆସୁଛି, ଆମର କଳସ ଯାତ୍ରା ହେଉଛି, ଏହା ହେଉଛି ରେଜାଙ୍ଗଲା ମାଟି ଯେଉଁଟାକି ଆମର ଚାଇନା ବର୍ଡ଼ର ଅଛି ରେଜାଙ୍ଗଲାରେ। 1962 ମସିହା ନଭେମ୍ବର 18 ତାରିଖ ଦୀପାବଳି ଦିନ ଇଣ୍ଡିଆ ଏବଂ ଚାଇନା ମଧ୍ୟରେ ଗୋଟେ ଯୁଦ୍ଧ ହୋଇଥିଲା। ସେ ଯୁଦ୍ଧରେ ଆମର ଗୋଟେ ରେଜିମେଣ୍ଟ ଥିଲା 124 ଅଲରେଡ଼ି ଫୌଜି ଥିଲେ, ସେମାନେ ପାଖାପାଖି 5000 ଚୀନ ସୈନ୍ୟଙ୍କ ସହିତ ଯୁଦ୍ଧ କରିଥିଲେ। ଯେଉଁ ରେଜିମେଣ୍ଟରେ ଆପଣଙ୍କର 114 ଜଣ ଯାଦବ ସୈନିକ ମୃତ୍ୟୁହତ ହୋଇଥିଲେ, ତେଣୁ ସିଏ ବହୁତ ବୀରତାର ସହିତ ସେଠି ଯୁଦ୍ଧ କରିଥିଲେ। 5000 ସୈନ୍ୟରୁ ପାଖାପାଖି 2000 ସୈନ୍ୟଙ୍କୁ ସେମାନେ ମୃତ୍ୟୁହତ କରିଥିଲେ ଏବଂ ତାପରେ ଯେତେବେଳେ ସେମାନଙ୍କର ଶବ ଅଲରେଡ଼ି ବରଫରେ ପୋତି ହେଇଥିଲା, ତାପରେ ଇଣ୍ଡିଆନ ଆର୍ମି ମାନେ ଜାଣିପାରିଥିଲେ ଯେ ଏଇ ଟାଇପ୍ର ଯୁଦ୍ଧ ହେଇଥିଲା ବୋଲି। ସେତେବେଳେ ଯେହେତୁ ଯୋଗାଯୋଗ ସେପରି ସୁଦୃଢ଼ ନଥିଲା ଏବଂ ସବୁ ପ୍ରତ୍ୟେକ ଯବାନ ଯେଉଁମାନେ ଶହୀଦ ହେଇଥିଲେ ସେମାନେ ସମସ୍ତେ ଛାତିରେ ଗୁଳି ଖାଇଥିଲେ, କେହି ପିଛି ପଟେ ଗୁଳି ଖାଇନଥିଲେ। ଏବଂ ଏହି ଉଦ୍ଦେଶ୍ୟରେ ଚାଇନା ମଧ୍ୟ ରେସ୍ପେକ୍ଟ ଦେଇଥିଲା ଯେ ଅହିର ଯାଦବମାନଙ୍କ ପାଇଁକି, ଯେ ଅହିରମାନେ ବହୁତ ମାନେ ଲଢ଼ୁଆ ଜାତି ଏବଂ ସେମାନେ ବିରୋଧର ସହିତ ଚାଇନାକୁ ମୁକାବିଲା କରିଥିଲେ। ଏହି ଉଦ୍ଦେଶ୍ୟରେ 1962 ମସିହାରେ କେତେବେଳେ ଏହି ଜିନିଷ ହେଲା ଏବଂ ଶହୀଦମାନେ ତାଙ୍କର ଶହୀଦ ହେଇଥିଲେ, ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ସେଠି ମଧ୍ୟ ଗୋଟେ ଅହିର ଧାମ କରିଛି। ଅହିର ଧାମରେ ସେଠି 114 ଜଣଙ୍କର ଯାଦବମାନଙ୍କର ଫଳକ ଲାଗିଛି ଏବଂ ନାମ ଲାଗିଛି ଏବଂ ସେଠା ଗୋଟେ ପୁଣ୍ୟଭୂମି, ଯେହେତୁ ସେ ଯାଦବମାନଙ୍କର ସଂସ୍କୃତି ଏବଂ ଐତିହ୍ୟ, ତେଣୁ ସେହି ଉଦ୍ଦେଶ୍ୟରେ ସେଠୁ ଯେଉଁ ଆମର ଆଜି ବୀର ମାଟି ଆସୁଛି ଏହା ସମଗ୍ର ଭାରତବର୍ଷରେ ଶୋଭାଯାତ୍ରାରେ ରହିବ। ତେଣୁ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲା ଏବଂ ପ୍ରତ୍ୟେକ ବ୍ଲକ ଲେବୁଲରେ ମଧ୍ୟ ଏହି ଶୋଭାଯାତ୍ରା ରହିବ ଏବଂ ସେହି ଯେଉଁ ରେଜିମେଣ୍ଟରେ ଯାଦବ ଥିଲେ 114 ଜଣ, ଏହି ଉଦ୍ଦେଶ୍ୟରେ ଆମର ଜିଲ୍ଲା ଆମର ଅଲ୍ ଇଣ୍ଡିଆ ଯାଦବ ମହାସଭାର ଯୁବ ସଭାପତି ଇଞ୍ଜିନିୟର ପ୍ରଦୀପ ବେହେରାଙ୍କ ନେତୃତ୍ୱରେ ଯେପରି ପ୍ରତ୍ୟେକ ଆର୍ମିରେ ଫୌଜିରେ ପ୍ରତ୍ୟେକ ରେଜିମେଣ୍ଟ ରହିଛି, ସେହିପରି ଆମର ଅହିର ରେଜିମେଣ୍ଟ କରାଯାଉ ଏବଂ ଅହିର ରେଜିମେଣ୍ଟରେ ଯାଦବମାନଙ୍କୁ ମୁଖ୍ୟ ପ୍ରାଧାନ୍ୟ ଦିଆଯାଉ ଏବଂ ଭୂମିକା ଦିଆଯାଉ। ଏହି ଉଦ୍ଦେଶ୍ୟରେ ଆଜି ଯାଦବ ଶହୀଦମାନଙ୍କ ଆଗାମୀ 18 ତାରିଖରେ ଆମର ତାଙ୍କର ପଡ଼ୁଛି ଡେ ପଡ଼ୁଛି, ଆନୁଆଲ୍ ଡେ ପଡ଼ୁଛି, ସେ ଉଦ୍ଦେଶ୍ୟରେ ମଧ୍ୟ ଆମେ ଆଜି ଆମର ବୀର ମାଟିର ଭୂମିକୁ ଆମେ ଗ୍ରହଣ କରୁଛୁ। ଏହା ସହିତ 18 ତାରିଖରେ ମଧ୍ୟ ଆମେ ଗୋଟେ ସ୍ୱଚ୍ଛାକୃତ ରକ୍ତଦାନ ଶିବିର ମଧ୍ୟ ବିରାଟ ଆକାରରେ କରାଯାଉଛି। ଏହା ଆମର ଉଦ୍ଦେଶ୍ୟ ଏବଂ ଏହା ଆମର ଲକ୍ଷ୍ୟ। ଏ କଳସ ଯାତ୍ରା ପାଖାପାଖି 2 ମାସ ଭିତରେ ଲାଗିବ, କାରଣ ପ୍ରତ୍ୟେକ ଜିଲ୍ଲା ଭ୍ରମଣ କରିବ ଏବଂ ପ୍ରତ୍ୟେକ ବ୍ଲକ ଭ୍ରମଣ କରିବ, ତା'ର ସିଡ୍ୟୁଲ୍ ବନାଯାଇଛି, ତେଣୁ 2 ମାସ ଧରି ଲାଗି ଏହା ରହିବ। ହଁ, ଯେହେତୁ ଆମର ଯିଏ ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅଛନ୍ତି ଇଞ୍ଜିନିୟର ପ୍ରଦୀପ ମେହେରା ମହୋଦୟ, ସିଏ ହେଉଛନ୍ତି ଓଡ଼ିଶା ମାଟିର ପୁଅ ଏବଂ କଟକ ମାଟିର ପୁଅ ଅଛନ୍ତି, ତେଣୁ ପ୍ରଥମେ ଏହା ପ୍ରତ୍ୟେକ ରାଜ୍ୟ ଏହାକୁ କରୁଛି ଏବଂ ଆଜି ପଞ୍ଜାବରୁ ଯେଉଁଟା ଅମୃତସର ପାଖରୁ ସେଇ ମାଟିକୁ ପ୍ରତ୍ୟେକ ରାଜ୍ୟକୁ ଆଜି ଯାଉଛି ଏ ମାଟିଟି।